ଅଗନା ଅଗନି ବନସ୍ତ। ସେ ବନସ୍ତ ମଝିରେ ଗୋଟେ ନଦୀଟେ ଥାଏ। ସେ ନଦୀ କୂଳରେ ଗୋଟେ କଇଁଛଟେ ବସିଥାଏ। କାହୁଁ ଏକ ଠେକୁଆ ଆସିଲା, ସେ କଇଁଛକୁ ଚିଡ଼େଇବାକୁ ଲାଗିଲା। କହିଲା, "ହେ କଇଁଛ, ଦେଖେ, ତୁ ଧୀରେ ଧୀରେ ଯାଉଥିବୁ, ମୁଁ ଡେଇଁ ଡେଇଁକା ବହୁତ ଶୀଘ୍ର ଯେକୌଣସି ଜାଗାରେ ପହଞ୍ଚି ଯାଉଥିବି।" ଏମିତି କିଛି ଦିନ ବିତିଗଲା। କଇଁଛ ଠେକୁଆର ଏଇ ଟାଇପର କଥାରେ ବହୁତ ବିରକ୍ତ ହେଲା ଏବଂ ସେ ଦିନେ କହିଲା, "ଆଚ୍ଛା ଠେକୁଆ ଭାଇ, ଦେଖି ତମେ ଦ୍ରୁତ ବୋଲି ପ୍ରମାଣ କଲ। ଚାଲ, ଆମେ ଦୁହେଁ ଏକ ପ୍ରତିଯୋଗିତା କରିବା।" ଠେକୁଆ ଗର୍ବର ସହିତ କହିଲା, "ହୁଁ, ତୁ ପ୍ରତିଯୋଗିତା କରିବା ପାଇଁ ଚାହୁଁଛୁ? ହଉ, ଠିକ ଅଛି, ଚାଲ ପ୍ରତିଯୋଗିତା କରିବା।" ତ ସମସ୍ତ ଜୀବଜନ୍ତୁ ମାନେ ଆସିଲେ। ସେମାନେ ସବୁଯାକ ଦେଖିବା ପାଇଁ ଆସିଲେ ଯେ କଇଁଛ ଜିତିବ ନା ଠେକୁଆ ଜିତିବ। ସମସ୍ତେ ତ ଭାବିଥିଲେ ଠେକୁଆ ଜିତିବ। ଖେଳ ଆରମ୍ଭ ହେଲା। ପ୍ରତିଯୋଗିତାର ପ୍ରଥମାର୍ଦ୍ଧରେ ଠେକୁଆ ଡେଇଁ ଡେଇଁ, ଦୌଡ଼ି ଦୌଡ଼ିକା ବହୁତ ଶୀଘ୍ର ବହୁତ ବାଟ ପଳେଇଲା। ଏପଟେ କଇଁଛ ଧୀରେ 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 ଯାଇ ଯାଇ ଧୀରେ ଧୀରେ ଯାଇ ଯାଇ ସେ ତାର ରାସ୍ତା ଅତିକ୍ରମ କରିଯାଉଥିଲା। ଠେକୁଆ ଏଣେ ବହୁତ ବାଟ ଯାଇ ପଛକୁ ଅନେଇ ଦେଖିଲା, କଇଁଛ ଆସିନାହିଁ। ତେଣୁ ସେ ସେଇ ଜାଗାରେ ଶୋଇପଡ଼ିଲା। ତାପରେ ସେ ଶୋଇବା ଭିତରେ କଇଁଛ ଧୀରେ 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 ଆସି ଆସିକା ସେ ଯାଇକି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ଗଲା। ଯେତେବେଳେ ଠେକୁଆର ନିଦ ଭାଙ୍ଗିଲା, ସେ ବହୁତ ସ୍ପିଡ ଦୌଡ଼ିକି ଗଲା। ହେଲେ ସେତେବେଳକୁ କଣ ଥିଲା ନା କଇଁଛ ଯେ ପ୍ରତିଯୋଗିତାଟିକୁ ଜିତି ସାରିଥିଲା। ତ ଏଥିରୁ ଆମେ ବୁଝିଲେ ଯେ ଆମ ପାଖରେ ବଳ ଥାଉ କି ପାଠ ଥାଉ କିମ୍ବା ଯାହା ବି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥାଉ, ତାକୁ ନେଇକି ଆମେ କେବେ ଗର୍ବ କରିବାନି। କାରଣ ଗର୍ବ ଖର୍ବର କାରଣ। ଏଇ ଗର୍ବ ଦ୍ୱାରା ଆମେ ଆମର ନିଜର ବିନାଶ କରିଦେବା। ତେଣୁ ଆମେ ଜୀବନରେ ସବୁ କିଛି କରିବା, ଏଇ ଗର୍ବ ଅହଙ୍କାରରୁ ଆମେ ଦୂରେଇକି ରହିବା। ଆଜିର ଅନୁଚିନ୍ତା ହେଲା, ଆମେ କେବେ ବି ଅନ୍ୟକୁ ଛୋଟ ଭାବିବା ନାହିଁ ଆଉ ଆମେ ଗର୍ବ କରି ଅନ୍ଧ ହେଇଯିବା ନାହିଁ। କାରଣ ପ୍ରତି ଛୋଟ ଭିତରେ ଏକ ମହତ୍ ଗୁଣ ଲୁଚିକି ରହିଥାଏ। ଜୟ ଶ୍ରୀ